ସତ କଥାରେ ରାଜି ଓଡ଼େ ପୁରା 420 ମାର୍କ ନକଡ଼ା ଆକା ଦେଖିଲି ମାରଣ ଜାଣିଥିଲି ଝିଅମାନଙ୍କୁ ନା ମାନେ ଚୋରି ଚାରି କଥା କହିଲେ ଟିକେ ତାଙ୍କେ ଟିକେ ଡରିଯିବେ ଥାନା କଚେରୀ କଥା ଶୁଣିଲେ ଡରିଯିବେ ହେଲେ ଇଏ ତ ପୁରା 420 ମାତ୍ର ପୁରା ଜଣକୁ ନାଇଁ ଦୁଇ ଜଣଙ୍କୁ ନାଇଁ ପୁରା ଗାଁଟା ଏକା ଏମିତି ଏକା ଚୁନ ଲଗେଇଛନ୍ତି ଯେ ସେ ଚୁନ ଲଗାରେ ଗାଁଟା ପୁରା ଉଠୁଛି ଏକା ପଡୁଛି ଏମିତିଆ କାଣ୍ଡ ସବୁ କରିଛନ୍ତି ଆପଣ ବି ଶୁଣିଲେ ଭାବିବେ ବୋଲ ଇଏ ଝିଅ ନା 420 ନାଇଁ ଆଜ୍ଞା ସେ ଝିଅ ପଛରେ ହେଇଥିବେ କିନ୍ତୁ 420 ଆଗରେ କ'ଣ ପାଇଁ କହିଲେ ଟିକେ ଗାଁର ଅବସ୍ଥା ଟିକେ ଦେଖିଦିଅନ୍ତୁ ଆଜ୍ଞା ଆପଣ ଏବେ ଦେଖୁଥିବେ ଏଇଠି ଯୋଉ ଏତେ ଲୋକ ଆକା ରୁଣ୍ଡ ହେଇଛନ୍ତି ମାତ୍ର କିସବ ହେଇଛେ ଜାଣିଛନ୍ତି ଏଇ ମହାରାଣୀ କ'ଣ କରିଛନ୍ତି ତାଙ୍କୁ ଚନ୍ଦନ ଲଗେଇ ଦେଇଛନ୍ତି ତାଙ୍କର ଅବସ୍ଥା ଏମିତିଆ କରିଦେଇଛନ୍ତି ଯେ ସେମାନେ ନା ଘରର ନା ଦୁଆରର ନା ଗାଁରେ ରହିପାରୁଛନ୍ତି ନା ଗାଁରେ ଛାଡ଼ି ଯାଇପାରୁଛନ୍ତି ଆଜ୍ଞା ଗାଁରେ ଛାଡ଼ିକି ଯିବେ କ'ଣ ଏମିତିଆ କାଣ୍ଡ ତାଙ୍କେ କରିଛନ୍ତି ଯେ କିଛି ଲୋକ ଗାଁରୁ ମୁକିକି ଆକା ପଳେଇଲେଣି ଆପଣ ଭାବି ଚାନ୍ଦିନି ଏତେ କଥା କ'ଣ କ'ଣ କରିଛି କହ ଭାଇ ସେଇଟା କହୁଛି ମାତ୍ର ଏ ମାଇଗଣା ପିଲାଙ୍କ ମୁହଁ ଗୋଟେ ଦେଖନ୍ତୁ ଫୁଟୁଡ଼ା ଆଜ୍ଞା ଇଏ ହଉଛନ୍ତି ଜେମା ସାହା ମାନେ ଆମର ଜେମା ସାହା ବନ୍ଧନୀ ମଧ୍ୟରେ 420 ମାତ୍ର କୋଉଠି ଏ ନାଁଟା ପ୍ରଯୁଜ୍ୟ ହଉଥିବ ମୁଁ ଜାଣିନି 420 ନାଁଟା ବୋଲେ ଆକ ଉପରେ ପୁରା ପ୍ରଯୁଜ୍ୟ ଅଛି କିସ ପାଇଁ କହୁଛନ୍ତି କହିଲେ ଆଙ୍କେ କ'ଣ କରିଛନ୍ତି ଏ ଗାଁର ଯେତେ ଯାକ ଲୋକ ଆଗା ଅଛନ୍ତି ଯେତେ ମାଇଣା ପିଲା ଅଣ୍ଡ୍ରା ପିଲା ତାଙ୍କର କ'ଣ କରିଛନ୍ତି ଭୋଟର ଆଇଡି କାର୍ଡ଼େ ସେ ଆଧାର କାର୍ଡ଼େ ସବୁ ଆକା ନେଇଯାଇଛନ୍ତି ନେଇକି ପାଖାପାଖି 2,80,00,000 ମୋର ଛାତି କ'ଣ ହେଇଯାଉଛି ଏତିକି ଟଙ୍କା ଆକା ଉଠେଇକି ଏ ଲୋକମାନଙ୍କୁ 5-10 ଦେଇକି ସବୁ ପୁରା ମୁଁ କହୁଛି ହେଇଡ଼ି ବା ଭାଇନା କହିଲେଣି ଯାହା ଆମେ ହିସାବ କରୁଥିଲୁ 2 କୋଟିରୁ ଉର୍ଦ୍ଧ ହେବ ଜଣେ ଫ୍ରଡ଼୍ ଲେଡ଼ିଜ୍ ଜଣେ ମା' 2 କୋଟିରୁ ଉର୍ଦ୍ଧ ସେ ଟଙ୍କା ଉଠେଇକିରି ହଡ଼ପ କରିଥିବାର ଅଭିଯୋଗ ଆସିଥିଲା ମୋର ଜନଶୁଣାଣି କାର୍ଯ୍ୟକ୍ରମରେ ଆଉ ସେଇ ଅଭିଯୋଗ ଭିତ୍ତି କରିକି ମୁଁ ତୁରନ୍ତ ଚହକା ଗାଁକୁ ଆସିଲି ଗୋଟେ ସମସ୍ତ ମାଆମାନେ ଯେଉଁମାନେ ଠକାମିର ଶିକାର ହୋଇଥିଲେ ସମସ୍ତ ମାଆମାନଙ୍କର ଉପସ୍ଥିତିରେ ଗୋଟେ ବୈଠକ ହେଲା ଯାହା ମୁଁ ଅନୁମାନ କଲି ଅଭିଯୋଗ ସତ୍ୟ ହୋଇଥାଇପାରେ ବୋଲି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ କିଏ ଗାଁ ପୋଲିସକୁ ଡାକିଲି କିଏ ଗାଁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ଆସିଲେ ଜେମା ସାହାକେ ଉଠେଇ ଦେଇଛେ ଆଜ୍ଞା ମୁଇଁ ବାନ୍ଧବି ବୋଲିକରି କହିଲା ରାମକେ ସିଙ୍ଗର ପିନ୍ ନେଲା ମୋର ଆଧାର ଫଟୋ ନେଲା ମୋର ଭୋଟ ଫଟୋ ନେଲା ଆର୍ ଉଠେଇ ଦେଇଛେ ମୁଇଁ ଆର ଗୋଟେ କାମ କଲେ ତମ ଘର ବାଡ଼ି ପଟା ବି ଦେଇଦେଇଥାନ୍ତ ତାକୁ ବି ବିକିକି ସେ ଖାଇଦେଇଥାନ୍ତା ହେ ପ୍ରଭୁ ଇଏ ଝିଅ ନୁହଁ ତ ପୁରା ଲଙ୍କା ଧୂଆଁ ଭାଇ ତମେ ଏତା ଏତିକିରେ ସରିନି ଆଜ୍ଞା ଆଙ୍କେ ଏତା କାମ କରିଛନ୍ତି ଯେ ଏ ଟଙ୍କା କେମିତି ସୁଝିବେ କେମିତି ସୁଝିବେ ହେତୁ ପକେଇ ପକେଇ ଗୋଟେ ନକ ଆକା ପୁରା ସ୍ୱର୍ଗବାସୀ ଶୁଣୁନାହାନ୍ତି ଆଜ୍ଞା ମୋତେ ଗ୍ରୁପ ଉଠା ବୋଇଲା ଗ୍ରୁପ ଉଠି ସାରିଲା ମୋର ମାଏ ଥିଲା ଏତିକେ ଆରୁ ମୋର ପିଲା ତୁଇ ଏଡ଼କିଟା ମୁଇଁ ଏଡ଼କି ଅଛେ ଆର୍ କେମିତି ଋଣ ସୁଝମି ବୋଲା ମୋତେ ମାରାପିଟା କଲାକେ ଆଜ୍ଞା ମୋର ମାଛି ମୋର ଟୁକି ଛୁଟି କୁଲି ଲୋକ କେମିତିଟା ବାନ୍ଧବା ବୋଲି କରି ଆଜ୍ଞା ଅରଣ ପାନ ନେଇ ଖାଇ ଆର୍ ହେ ଲୋକ ଯାଉଥିଲା ଆର୍ ଘୁରମୁସି କିନା ମୋର ମା ଜୀବନ କାଲି ନା ଗଲା ଆଜ୍ଞା ଏ ଘଟଣା ହଉଛି କଳାହାଣ୍ଡି ଗୋଲମୁଣ୍ଡା ବ୍ଲକର ଘଟଣା ଆଉ ଏଠି ଯୋଉ ମାଇକିଣା ପିଲାଙ୍କୁ ଦେଖୁନାହାନ୍ତି ତାଙ୍କର ଗାଁ ନାଁ କ'ଣ ଜାଣିଛନ୍ତି ଚହକା ଭଗବାନ କ'ଣ କହିବ ପାଖାପାଖି 220 ଲୋକଙ୍କର ଏକାଉଣ୍ଟ ଆକା ଆଙ୍କେ ପଇସା ଉଠେଇକି ସେମାନେ ଚଳୁ କରିଦେଇଛନ୍ତି ଆଉ ଏବେ କ'ଣ କରୁଛନ୍ତି ଫାଇନାନ୍ସ କମ୍ପାନୀ ବାଲା ଆସି ଗାଁ ମୁଣ୍ଡରେ ବୋଉଛନ୍ତି ଗାଁ ମୁଣ୍ଡରେ ବୋଇଛନ୍ତି ଯେ ପଇସା ଦିଅ ପଇସା ଉଠେଇଛନ୍ତି ବୋଲି ଆଙ୍କ ପାଖରେ ପଇସା ଥିଲା ନା କ'ଣ ନାଇଁ ବା ଲୋନ୍ କରିଦେଇଛନ୍ତି ଏ ବୋଉ ଜମକି ଆଉ ଛାଡ଼ିବ ଦୁଆର ମୁହଁକୁ ଆଇକି ଏ ଫାଇନାନ୍ସ କମ୍ପାନୀ ବାଲା ସମାନ ଏକା ଜମ ତାଙ୍କର ଆଇଛନ୍ତି ମାନେ ନେଇକି ଯିବେ ନନେଗଲେ ଘର ଢିଅ ବାଡ଼ି କାନ୍ଥ କବାଟ ଖୋଳିକି ନେଇକି ଚାଲିଯିବେ ହେଲେ ଗରିବ ଲୋକମାନେ କ'ଣ କରିବେ କ'ଣ ଆଉ କରିବେ ଅଧା ନକ ଗାଁ ଛାଡ଼ିକି କୁଆଡ଼େ ପଳେଇଲେଣି ଆଉ ଗୋଟେ ନକ 2 ନକ ତାଙ୍କେ ସ୍ୱର୍ଗବାସୀ ହେଇଗଲେଣି ଭାବି ଭାବି ଆଉ ଏ ଲୋକମାନେ ଡହ ଡହ ଖରାରେ ଏଠି ବିକଳ ଅବସ୍ଥାରେ ବଇଛନ୍ତି ହେ ପ୍ରଭୁ ଆଜ୍ଞା ଆଗରୁ ମାତ୍ର ଜାଣିଥିଲି ଏର ଚୋର ଗୋଟେ 2-3 କୋଉଠୁ ଚୋରି ନାରୀ କରିଥିବେ ଇଏ ଟୋଟାଲି ଭାଇ ପୁରା ଟ୍ୟାଲେଣ୍ଟେଡ଼ ଚୋର ଆଜ୍ଞା ଟ୍ୟାଲେଣ୍ଟେଡ଼ ଚୋରରୁ ଆଜ୍ଞା ଗୋଟେ ହେତୁ ପଡ଼ିଲା ଏବେ ଜଣେ ଚୋର ମୋର ଦେଖାଇଛନ୍ତି ସେ ବହୁତ ଟ୍ୟାଲେଣ୍ଟେଡ଼ କ'ଣ ପାଇଁ କହିଲ ଆଜ୍ଞା ଆମର ଯେଉଁମାନେ କଳା କୋଟ୍ ପିନ୍ଧନ୍ତି ବା ଓକିଲ ଆଜ୍ଞା ମାନେ ତାଙ୍କେ ବହୁତ ବ୍ରେନି ସେଥିପାଇଁ ଦୁନିଆ ଯାକର ଯେତେ କାଣ୍ଡ କାରଖାନା ହବ ଯଦି କୋଉଠି ନ ଛିଣ୍ଡି ପାରିବ ତାଙ୍କେ ନେଇ କୋର୍ଟରେ ଛିଣ୍ଡେଇ ଦେବେ ହେଲେ ଯଦି ସେମିତିଆ ଗୋଟେ ଲୋକ ଚୋର ହେଇଥାନ୍ତି ତାହେଲେ ଭାବନ୍ତୁ ନାଇଁ ନା ଭାଇ ମୁଁ ଭାବନି ବୋଲୁ ଦେଖୁନାହାନ୍ତି ଖାଲି ଗଦା ହେଇଛି ଏଟିଏମ୍ କାର୍ଡ ଟଙ୍କା ପଇସା ହେ ଜଗନ୍ନାଥ ଟିକେ ଦେଖ ଆଜ୍ଞା
ସ୍ମାର୍ଟ ସହିତ ପାଠ ପଢୁଆ ସହିତ ହିରୋ ଷ୍ଟାଇଲରେ ବି ଅଛନ୍ତି। ଆଗକୁ କିଏ ଚୋର ଟସ୍କର ବୋଇଲେ ଭାବିବ, ଟିକେ ମୁହଁଟା ଦେଖୁନାହାନ୍ତି, ହେଲା ଜୋଇ ପୁଅ ଭଳିଆ ସଜେଇ ଚାଲି ଯାଇଛନ୍ତି। ନାଇଁ ଲୋବା, ଇଏ କଳା ଡ୍ରେସ୍ ପିନ୍ଧି ମଇଁଷି ସଦୃଶ ହେଇଛନ୍ତି। ଏ ହେଲେ କାମ ଗୁଡ଼ାକ ପୁରା ରାକ୍ଷାସମ୍ମତ। ବାପାରେ କେତେ ଟଙ୍କା ଦେଖନ୍ତୁ, ଆଙ୍କର ଏକାଉଣ୍ଟରେ ବି ଫ୍ରିଜ୍ କରାହେଇଛି ଟଙ୍କା। ହେଇଠି କାମୁଡ଼ା ଆପୁଲୁ ଲ୍ୟାପଟପ୍, ମାନେ ହଁ ବା ସେଇ ଆଇଫୋନ୍ର ଲ୍ୟାପଟପ୍, ପେନ୍ ଡ୍ରାଇଭ୍ କେତେ କ'ଣ। ଆପଣ ବି ଭାବିବେ ଏଗୁଡ଼ା ସବୁ କ'ଣ ସେମାନେ ଚୋରି କରିବାକୁ ଯାଇଥିଲେ? ନାଇଁ ଆଜ୍ଞା, ଏ ଟଙ୍କା ଗୁଡ଼ା ଚୋରି ପଇସା। ଯେଉଁଟା ଫ୍ରିଜ୍ ହେଇଛି ଯେଉଁ ବ୍ୟାଙ୍କର ଟଙ୍କା, ତାଙ୍କେ ବି ସେଇଟା ବି ଏକା ହେଉଛି କ'ଣ ଚୋରି ଟଙ୍କା। ଏରେ ଯେଉଁ କାମୁଡ଼ା ଆପୁଲୁ ଲ୍ୟାପଟପ୍ ଦେଖୁନାହାନ୍ତି, ସେଇଥିରେ ସେ ପେନ୍ ଡ୍ରାଇଭ୍ ଲଗେଇକି ସେ କ'ଣ କରିଥିଲେ ଜାଣିଛନ୍ତି? ଯେତେ ଯାକ ସବୁ କମ୍ପାନୀ ଅଛି, ଇନ୍ସୁରାନ୍ସ କମ୍ପାନୀ, ତାର ଡାଟା ବେସ୍ ଆଣି ଆଙ୍କେ ବୟସ୍କ ଲୋକମାନଙ୍କୁ ଠକି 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 ଏମିତି ଚଳୁ କରିଥିଲେ। ହେଲେ କେତେ ପାପ ମାତ୍ର ଗୋଟେ ମଣିଷ ଆକା କରିପାରିବ? ଗୋଟେ ନା ଗୋଟେ ଦିନ ତ ହାଣ୍ଡି ଫାଟିବ, ହାଣ୍ଡି ଫାଟିଗଲା, ଆଉ ତାକୁ ଅବସ୍ଥା ଖରାପ କରିଦେଇଛନ୍ତି ଏଇ ଆଣ୍ଟି ଜଣକ। ଆଉ ଆଣ୍ଟି କ'ଣ କହୁଛନ୍ତି ଶୁଣନ୍ତୁ, ଆଣ୍ଟି ଆପଣଙ୍କ ସହିତ ଇଏ କେମିତି ଏତେ କାଣ୍ଡ କଲେ, ଆଉ ଆପଣ ତାଙ୍କୁ କେମିତି ବିଶ୍ୱାସ କରି କରି ଏତେ ବାଟ ଗଲେ, ଆଉ କେମିତି ୟାଙ୍କୁ ଜାଣିଲେ ଯେ ଇଏ ଗୋଟେ ନମ୍ବର ୱାନ୍ 420। ମୁଁ ଯେଉଁଗୁଡ଼ା ସବୁ ଦେଇଗଲି ସେ ବଢ଼ିଗଲା, ବଢ଼ିଗଲା ପରେ ଏତେ ଟଙ୍କା ପାଇବାର ଅଛି, ସେଥିପାଇଁ ସେମାନେ କ୍ଲିୟର କରିବେନି। ତୁମକୁ ଏତିକି ଟଙ୍କା ଦେଲେ ଯାଇକରି ଆମେ ଦେବୁ, ଟୋଟାଲ ଏମିତି ଥାକ ଥାକ କରିକିରି 18 ଲକ୍ଷ ପ୍ରାୟ ନେଇଛି। ଆଙ୍କେ ହେଉଛନ୍ତି ବିକାଶ ସିଂ, ଆଉ ତାଙ୍କର ସହଯୋଗୀ ଆକାଶ ମୁଖାର୍ଜୀ। ବୋଲୋ ହେ ଜଗନ୍ନାଥ, ତମମାନଙ୍କ ମୁଣ୍ଡରେ ଯେତିକି ବୁଦ୍ଧି ଅଛି କେଉଁ କାମରେ ଲଗେଇଲେ? ହେଲେ ବଡ଼ ମଣିଷ ହୁଏନି, ଚୋର କ'ଣ ପାଇଁ ହେଉଛ? ଆଜ୍ଞା ତାଙ୍କେ ଜାଣିଛନ୍ତି ଏତେ କ'ଣ ପାଇଁ କଷ୍ଟ ପଡ଼ିବା ମାହାଳିଆରେ, ଯଦି ପର ଧନରେ ଆମେ ବଡ଼ ଲୋକ ହେଉଛେ, ପର ଲୋକ ପଛେ ସୁଇସାଇଡ଼ କରିଦିଅନ୍ତୁ। କିଏ ଗରିବ ଲୋକ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସେ ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଯିଏ ଆକା ହୁଅନ୍ତୁ, ଆମର କ'ଣ ଯାଇଛି? ଆମେ ମାଲଦାର ହେଲେ ଗଲା, ହେଇଠି ମ୍ୟାଡ଼ାମ ଯେମିତି କହିଲେ କେତେ କଷ୍ଟରେ ତାଙ୍କେ ସେମାନେ ଧରିଛନ୍ତି ଦିଲ୍ଲୀରୁ, ଜାଣିଛନ୍ତି 41 ଲକ୍ଷ ମାନେ କହିଲା ତମର ସବୁ ଏସବୁ ମିଶିଗଲା ପରେ ଏତେ ଟଙ୍କା ହେଉଛି, ସେଥିପାଇଁ ଏମିତି ପଠେଇ ହେବନି, କାଇଁ ଏଇଟା ହେଉନି, ଆପଣଙ୍କର ଇ ଇନ୍ସୁରାନ୍ସ ନାହିଁ, ସେଥିପାଇଁ ଖୋଲିବାକୁ ପଡ଼ିବ, ଏତିକି ଟଙ୍କା ଦେବାକୁ ପଡ଼ିବ, ଏଟା ସବୁ ଆପଣ ପାଇଯିବେ, ରିଫଣ୍ଡ ହେଇଯିବ। ବହୁତ ପରିଶ୍ରମ କରିକି ଯାଇକି ଦିଲ୍ଲୀରୁ ତାଙ୍କୁ ଧରିକି ଆସିଛନ୍ତି। ଆଗେ ଜାଣିଛନ୍ତି ଏତେ ଚାଲା କାଙ୍କେ, ସିଏ ଦେଖୁଥିଲେ କି ଆଜିକାଲି ସବୁ ବିଜି ଲାଇଫ୍ରେ ଜେଜା ଜେଜା ବାଟରେ ରହୁଛନ୍ତି, ଆଉ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଟ୍ରାପ୍ କରିବାକୁ ଆଙ୍କୁ ପୁରା ସୁବିଧା। ଆଉ କ'ଣ କରୁଛନ୍ତି, ଯେଉଁମାନଙ୍କର ଟଙ୍କା ମ୍ୟାଚୁରିଟି ପାଇବାକୁ ବସିଛି, ତାଙ୍କେ ଫୋନ୍ କରିକି ଆଙ୍କେ ଲୋଭ ଦେଖେଇକି କି ଆପଣଙ୍କୁ ଆହୁରି ଅଧିକା ଟଙ୍କା ମ୍ୟାଚୁରିଟି ମନି ମିଳିବ, ଆପଣ ଏତା କରିଦିଅନ୍ତୁ, ଆଉ ଏତିକି ଟଙ୍କା ଦେଇଦିଅନ୍ତୁ, ତାପରେ ଆପଣଙ୍କୁ ଉଠିଯିବ, ତାପରେ କ'ଣ ସେ ନିଆ ନଗା ଇ ନାହିଁ, ଫି ନାହିଁ, ସି ନାହିଁ କହିକି ତାଙ୍କର ପଇସା ସବୁ ଏତା କରିକି ଉଠାଉଛନ୍ତି। ମାନି ଗଲିରେ ଭାଇ ଆପଣମାନଙ୍କୁ। ଆଜ୍ଞା ଏ ସବୁ କଥାରୁ ମୁଁ ଗୋଟେ କଥାରେ ଉପନୀତ ହେଲି ଭାଇ, ମାନେ ପ୍ରପର ଡକ୍ୟୁମେଣ୍ଟ ଥିଲେ ବି ଲୋକମାନେ ଆପଣଙ୍କୁ ଏଠି ଚଳୁ କରିଦେବେ। ସେଇଠି ସେ ମ୍ୟାଡ଼ାମଙ୍କୁ ଦେଖନ୍ତୁ, ଆଉ ଏଠି ଏ ସାର୍ଙ୍କୁ ଦେଖନ୍ତୁ, ଆଜିକାଲି ଆଉ ଚୋର ମୂର୍ଖ ନାହାନ୍ତି, ପୁରା ଟ୍ୟାଲେଣ୍ଟେଡ୍ ଚୋର ଦେଖୁଛନ୍ତି। ଚାକିରି ବାକିରି ତ କେଉଁଠି ନାହିଁ, ଲୋକମାନଙ୍କର ପଇସା ଆମେ କେମିତି ଖାଇବୁ ଘରେ ବସି, ତାର ବାଟଟା ଏମାନେ ବଢ଼ିଆ ଖୋଲି ଦେଉଛନ୍ତି। ଆଉ ସେଥିପାଇଁ ମାତ୍ର ମୁଁ ସମସ୍ତଙ୍କୁ ଏକ ଅପିଲ୍ କରୁଛି, ଆପଣଙ୍କୁ ଯଦି କେତେବେଳେ କିଏ ଠିକ୍ ଅନୁସାରେ ବାଟରେ ନ ନେଉଛି, ତାହେଲେ ଏଇଭଳିଆ ଲୋକମାନଙ୍କ ଝାସରେ ବିଲୁକୁଲୁ ଆସନ୍ତୁନି। ଏମାନେ ଆପଣଙ୍କ ଟଙ୍କା କ'ଣ, ଆପଣଙ୍କୁ ଛିଡ଼ା କରି ଆପଣଙ୍କର ଆଖି କିଡ଼ନୀ ତକାତେ ବନ୍ଧା ପକାଇ ଖାଇଯିବେ।